ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ସବୁ ଅବଦାନକୁ ସେ ଭୁଲିଗଲେ। ବର୍ତ୍ତମାନ ବିକ୍ରି ହେଇଗଲା କୋଟି କୋଟି ଟଙ୍କାରେ। ତାଙ୍କର ଖାଲି ଟଙ୍କା ଦରକାର। ବିଜୁବାବୁ ଶିଖେଇ ନଥିଲେ ଯେ ତମେ ଟଙ୍କା ନେଇକି କେଉଁଠି ବିକ୍ରି ହେବ ଏବଂ ନିଜ ଦଳ ଭିତରୁ ଯାଇ ନିଜ ନେତୃମଣ୍ଡଳୀ ନେତାଙ୍କ ପାଖରୁ ଯାଇକି ଅନ୍ୟ କାହା ପାଖରେ ବିକ୍ରି ହେବ। ଆଜି ବିକ୍ରି କିଣିକି ନେଇଛନ୍ତି, ଘୋଡ଼ା ବେପାର କରିକି ନେଇଛନ୍ତି। କେଉଁଠୁ ଆଣିଲେ ଟଙ୍କା? ଏଇ ଓଡ଼ିଶାବାସୀଙ୍କର ଟଙ୍କା ଲୁଟ୍ କରି ରଖିଛନ୍ତି। କୋଟି କୋଟି ଟଙ୍କା ଦେଇକି ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇକି କିଣିକି ନେଇଛନ୍ତି। ସେଥିରେ ସେ କେତେ ଦୂର ଦୌଡ଼ି ପାରିବେ? କିଣା ଘୋଡ଼ା କେତେ ଦିନ ଗୋଡ଼େଇ ପାରି ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବେ ତ? ଆଜି ଯେଉଁ ଖାଇବାକୁ ଦେଇକି ରଖିଛନ୍ତି କିଛି ଦିନ ଘୋଡ଼ାଙ୍କୁ, ସେ ଘୋଡ଼ାଙ୍କୁ ସବୁଦିନ ସେ ଖାଇବାକୁ ଦାନା ଦେଇପାରିବେ ତ? ଯେଉଁ ପରିମାଣରେ ଦାନା ପ୍ରଥମେ ପ୍ରଥମେ ଦେଇକି ଘୋଡ଼ାକୁ ପ୍ରଲୋଭନ ଦେଖାଇକି ଗୋଠକୁ ନେଇଛନ୍ତି, ସେ ଘୋଡ଼ା ସେ ଗୋଠରେ ବି ରହିବେ ନାହିଁ। ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରିଲେ ନାହିଁ, ସେ ଘୋଡ଼ା ସେ ଗୋଠରେ ବି ରହିପାରିବେ ନାହିଁ। ସେ ଘୋଡ଼ା ଆହୁରି ଅଧିକ ଖାଦ୍ୟ ଖୋଜିବେ। ଯେତେବେଳେ ଅଧିକ ଖାଦ୍ୟ ଖୋଜିବେ, ଅଧିକ କ୍ଷମତା ଖୋଜିବେ, ସେତେବେଳେ ସେ ଘୋଡ଼ାଙ୍କୁ ସିଏ ମଧ୍ୟ ରଖିପାରିବେ ନାହିଁ।